ହେଲାନି ସ୍ୱାମୀ। ପୁରୀରେ ଧାନକଟା ମେସିନ ଘୋଟାଲା ପଛରେ ପାଲାନି ସ୍ୱାମୀ। ପିପିଲି ସତ୍ୟବାଦୀ ନିମାପଡ଼ା ଗୋପ ଚାଷୀଙ୍କ ସବସିଡି ଟଙ୍କା ଲୁଟ। କାହିଁକି ଚୁପ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସମୀର ରୁଦ୍ର ଓ ଉମାଙ୍କ ପାଖରେ ଖବର ଅଛି ନା ନାହିଁ। ପାୱାରଫୁଲଙ୍କ ଯୋଗୁଁ ଚୁପ କି କୃଷି ବିଭାଗ। ଜିଲ୍ଲାପାଳଙ୍କ ପାଖରେ ଫେରାତ ହେଲେ ଧାନକଟା ମେସିନ ଘୋଟାଲାରେ ଠକାମିର ଶିକାର ଚାଷୀ। ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକର ଚାଷୀମାନେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି। ତାଙ୍କ 3 ଲକ୍ଷ ଟଙ୍କାର ସବସିଡି ଟଙ୍କାକୁ କେମିତି ଲୁଟି ନେଇଛନ୍ତି ଡିଲର ଲିଖିତ ଭାବେ ଜଣାଇଛନ୍ତି। ବ୍ଲାଙ୍କ ଚେକ୍ ଦେଇ 3 ଲକ୍ଷ ସବସିଡିରୁ କିଭଳି ଲକ୍ଷେ ଟଙ୍କାର ଭାଗ ବସାଇଛନ୍ତି ସେ ନେଇ ବି ଅଭିଯୋଗ କରିଛନ୍ତି। ଜିଲ୍ଲା କୃଷି ଅଧିକାରୀ କହିବା କଥା କୁବେଟାର ଡିଲର ଯିଏ ସାମସନ୍ସ ଏଗ୍ରି ପାୱାର ଆଣ୍ଡ ଇକ୍ୱିପମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଅଛି, ସେ ପଞ୍ଜୀକୃତ ଡିଲର ନୁହେଁ ବୋଲି ଜିଲ୍ଲା କୃଷି ଅଧିକାରୀ ଏହା କହିଛନ୍ତି। ନିଶ୍ଚିତ ବଢ଼ୁଛି ସନ୍ଦେହ, ତେଣୁ ଆମେ ଆଜି ଆସି ଜିଲ୍ଲାପାଳଙ୍କୁ ଅଭିଯୋଗ ପ୍ରଦାନ କରିଛୁ। ଜିଲ୍ଲାପାଳଙ୍କୁ ସବୁ ଦସ୍ତାବିଜ କାଲି କୃଷି ଅଧିକାରୀଙ୍କୁ ଦିଆଯାଇଥିଲା, ଆଜି ବି କଲେକ୍ଟର ସାର୍ଙ୍କୁ ଦିଆଗଲା। ଆଉ କହିଲେ ଯେ ଜିଲ୍ଲା କୃଷି ଅଧିକାରୀଙ୍କୁ ଦାୟିତ୍ୱ ଦେବେ, ସିଏ ସବୁ ବୁଝାବୁଝି କରି ସବୁ ପଦକ୍ଷେପ ନେବେ। ଏବେ ଶୁଣନ୍ତୁ ଏନେଇ ପୂର୍ବରୁ କ'ଣ କହିଥିଲେ ଜିଲ୍ଲା କୃଷି ଅଧିକାରୀ। ମୁଁ ଯାହା ଅନୁସନ୍ଧାନରୁ ଯାହା ଜାଣିଲି, ମାନେ ସିଷ୍ଟମରେ ଗୋସୁଗମ ପୋର୍ଟାଲରେ ସେମାନେ ଆପ୍ଲାଏ କରିନାହାନ୍ତି ଏବଂ ପରମିଟ୍ ଇସ୍ୟୁ ତାଙ୍କ ନାଁରେ ହେଇନାହିଁ। ତେଣୁ ସେହି କ୍ଷେତ୍ରରେ ତା ଛଡ଼ା ଯେଉଁ ଡିଲରଟା ଠୁ ନେଇଛନ୍ତି ସେମାନେ, ସେ ଡିଲର ମାନେ ରେଜିଷ୍ଟର୍ଡ ଡିଲର ନୁହଁ। ଚାଷୀଙ୍କ ଅଭିଯୋଗ, କୁବଟା ଡିଲର ପାଲାନିସ୍ୱାମୀ ଲୁଟିଛନ୍ତି ସବସିଡି ଟଙ୍କା। ଭାଇରାଲ ଅଡିଓରେ ପାଲାନିସ୍ୱାମୀ କହୁଛନ୍ତି ବାଲେଶ୍ୱର ଘଟଣା ଯୋଗୁଁ ସବସିଡି ଟଙ୍କା ଆସିନାହିଁ। ତାହେଲେ କିଏ ସତ, ପାଲାନିସ୍ୱାମୀ ନା କୃଷି ଅଧିକାରୀ? କାହିଁକି ପାଲାନିସ୍ୱାମୀଙ୍କ ବିରୋଧରେ ହେଉନାହିଁ ଆକ୍ସନ? କାହିଁକି କୃଷି ବିଭାଗ ତାଙ୍କ ନାଁରେ ଦେଉନାହିଁ ଏତଲା? କୋଟି କୋଟି ଟଙ୍କାର ସବସିଡି ଲୁଟେରାଙ୍କୁ କିଏ ଦେଉଛି ସୁରକ୍ଷା? ମୁଁ ସିଡିଓକୁ ଡାଇରେକ୍ସନ୍ ଦେଇଛି କି ସେ କାହିଁକି ଏତେ ଲେଟ୍ ହେଲା ଅର୍ ୱାଟ୍ ଇଜ୍ ଦି ରିଜନ୍ କି ସେମାନେ ଏପର୍ଯ୍ୟନ୍ତ ସବସିଡି ପାଇନାହାନ୍ତି। ଯଦି କୌଣସି ଗାଇଡ୍ଲାଇନ୍ରେ ପ୍ରୋବ୍ଲେମ୍ ନାହିଁ, ତାଙ୍କର ପ୍ରୋସିଜିଅର୍ରେ ପ୍ରୋବ୍ଲେମ୍ ନାହିଁ, ତ ହି ୱିଲ୍ ସବମିଟ୍ ଏ ରିପୋର୍ଟ କି କ'ଣ ହେଇଛି, ତାପରେ ଆମେ ନେସେସରି ଆକ୍ସନ୍ ନେବୁ। ରେମୁନାରେ 18 କୋଟି ଚାଷୀଙ୍କ ସବସିଡି ଲୁଟ୍ର ଅଭିଯୋଗ ବିଜେଡି ବିଧାୟକ ସୁଧାଂଶୁ ପେଡ଼ାଙ୍କ ନାଁରେ, ଏପଟେ ପାଲାନିସ୍ୱାମୀଙ୍କ ନାଁରେ ବି ସାଂଘାତିକ ଅଭିଯୋଗ। ତେବେ କାହିଁକି ଚୁପ୍ କୃଷି ବିଭାଗ, କାହିଁ ହେଉନାହିଁ ଆକ୍ସନ୍? ପୁରୀରୁ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।